ରାସ୍ତାରୁ ଉଠାଇ ନେଲେ ନାବାଳିକା କଲେଜ ଛାତ୍ରୀକୁ। କୋଚିଂ ସାରି ଘରକୁ ଫେରୁଥିବା ସମୟରେ ନାବାଳିକା ଛାତ୍ରୀକୁ ଉଠାଇ ନେଲେ ଦୁର୍ବୃତ୍ତମାନେ। ନାବାଳିକାକୁ 2 ଘଣ୍ଟା ମଧ୍ୟରେ କନ୍ଦରପୁର ଥାନା ଅଞ୍ଚଳରୁ ଉଦ୍ଧାର କଲା ପୋଲିସ। ଷଡ଼ଯନ୍ତ୍ର ରଚିଥିବା ମୁଖ୍ୟ ଖଳନାୟକ ଅଭିଯୁକ୍ତ ସମେତ ଦୁଇ ଫେରାର, ଦୁଇ ଅଟକ। କଲେଜ ଛାତ୍ରୀଙ୍କୁ ଅପହରଣ ନେଇ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ହୋଇଥିଲା। କାରକୁ ପିଛା କରି କନ୍ଦରପୁର ଥାନା ପୋଲିସ ସହାୟତାରେ 2 ଘଣ୍ଟା ମଧ୍ୟରେ ଛାତ୍ରୀ ଜଣକୁ ଉଦ୍ଧାର କରିବାରେ ସକ୍ଷମ। ସୂଚନାରୁ ଜଣାପଡ଼େ, ନାବାଳିକା ଛାତ୍ରୀ ସ୍ଥାନୀୟ ଏକ କଲେଜରେ +2 ବିଜ୍ଞାନ ଦ୍ୱିତୀୟ ବାର୍ଷିକ ଶ୍ରେଣୀର ଛାତ୍ରୀ ଅଟେ। ଛାତ୍ରୀ ଜଣକ ତାର ଜଣେ ସାଥୀ ସହିତ ପ୍ରତିଦିନ ଭଳି ଏକ କୋଚିଂ ସେଣ୍ଟରରୁ ଫେରୁଥିବା ସମୟରେ ସକାଳ ପ୍ରାୟ 10ଟା 30 ମିନିଟ ସମୟରେ ପାଟକୁରା ଥାନା ନିକଟରୁ ପ୍ରାୟ 1 କିମି ଦୂର ଚିତତ୍ପଳା ନଦୀ ବନ୍ଧର ରାସ୍ତା ଯମୁନାବାଦ ଗଡ଼ା ନିକଟରେ ପଛରୁ ଆସୁଥିବା ଏକ କାର ହଠାତ୍ ତାଙ୍କ ନିକଟରେ ପହଞ୍ଚି ଛାତ୍ରୀ ଜଣକୁ ସାଇକେଲରୁ ଟାଣି କାର ମଧ୍ୟରେ ଭର୍ତ୍ତି କରି ଯମୁନାବାଦ ଗଡ଼ା ଦେଇ ତିର୍ତ୍ତୋଲ ଅଭିମୁଖେ ନେଇ ପଳାଇଥିଲେ। ସାଥିରେ ଆସୁଥିବା ସହପାଠୀ ଛାତ୍ରୀ ଜଣକ ତୁରନ୍ତ ପାଟକୁରା ଥାନାରେ ପହଞ୍ଚି ଏହି ଅପହରଣ ଘଟଣା ସମ୍ବନ୍ଧରେ ପୋଲିସକୁ ଜଣାଇଥିଲେ। ଥାନା ଅଧିକାରୀ ମହମ୍ମଦ ଜାମସେଦ ତୁରନ୍ତ ସଦଳବଳେ ସହପାଠୀ ଛାତ୍ରୀଙ୍କୁ ସାଥିରେ ନେଇ ଉକ୍ତ କାରର ପିଛା କରିବା ସହିତ ତିର୍ତ୍ତୋଲ ଥାନା, ରଘୁନାଥପୁର ଥାନା ଓ କନ୍ଦରପୁର ଥାନାକୁ ଜଣାଇଥିଲେ। 2 ଘଣ୍ଟା ବ୍ୟବଧାନରେ ଦିନ ପ୍ରାୟ 12ଟା 30 ମିନିଟ ସମୟରେ କନ୍ଦରପୁର ଥାନା ପୋଲିସ ପାରାଦୀପ କଟକ ରାସ୍ତାର ବିରିବାଟି ନିକଟରୁ ଉକ୍ତ କାରକୁ ଜବତ କରି ଥାନାକୁ ଆଣି ପାଟକୁରା ଥାନା ଅଧିକାରୀଙ୍କୁ ଅବଗତ କରାଇଥିଲେ। ପାଟକୁରା ଥାନା ପୋଲିସ କନ୍ଦରପୁର ଥାନାରେ ପହଞ୍ଚି ଅପହୃତା ନାବାଳିକା ଛାତ୍ରୀ, ଡ୍ରାଇଭର ଓ ଅନ୍ୟ ଜଣେ ସହଯୋଗୀ ଏବଂ ସମ୍ପୃକ୍ତ କାରକୁ ନିଜ ହେପାଜତକୁ ଆଣି ପାଟକୁରା ଥାନାରେ ପହଞ୍ଚିଥିଲେ। ଖବର ପାଇ କେନ୍ଦ୍ରାପଡ଼ା ଏସଡିପିଓ ଜ୍ୟୋତିରଞ୍ଜନ ଗୌଡ଼ ପାଟକୁରା ଥାନାରେ ପହଞ୍ଚି ଘଟଣାର ଅନୁସନ୍ଧାନ କରିଥିଲେ ଓ ଖୁବ୍ ଶୀଘ୍ର ଫେରାର ଥିବା ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି। ଆଜି ଆମ ପାଖକୁ ଗୋଟେ ଖବର ଆସିଲା ଯେ ଯମୁନାବାଦ ଗଡ଼ା ପାଖରୁ, ପାଟକୁରା ଥାନା ଏରିଆର ଯମୁନାବାଦ ଗଡ଼ା ପାଖରୁ ଗୋଟେ ମାଇନର ଝିଅ, ସେ କୋଚିଂ କ୍ଲାସ୍ ଯାଇକି ଫେରିଲା ବେଳକୁ ତାକୁ କିଛି ପିଲା ତାକୁ ଅପହରଣ କରିନେଇଛନ୍ତି ବୋଲି ଖବର ଆସିଲା। ସାଙ୍ଗେ ସାଙ୍ଗେ ଆମର IIC Patkura ଏବଂ ଷ୍ଟାଫ୍ ସାଙ୍ଗେ ସାଙ୍ଗେ ତାକୁ ପିଛା କଲେ। ପିଛା କରିକି ତାକୁ ଖବର ସଂଗ୍ରହ କରିକି ତାକୁ ଆମେ କଟକର କନ୍ଦରପୁର ଆଉ ଯେଉଁ ଜଗତସିଂହପୁର ବିରିବାଟି ମଝାମଝି ଜାଗାରେ ତାକୁ ଆମେ ଧରିବାକୁ ସକ୍ଷମ ହେଲୁ। ଆଉ ତାର ଦୁଇ ଜଣ, ମାନେ ଦୁଇ ଜଣଙ୍କୁ ଧରିବାକୁ ସକ୍ଷମ ହେଇଛୁ। ଆଉ ଝିଅ ଯିଏ ଅପହରଣ ହେଇଥିଲା, ତାକୁ ଆମେ ଉଦ୍ଧାର କରିଛୁ। ଆଉ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ସାର୍, କୋଉ ଗାଡ଼ିରେ ଯାଉଥିଲେ ଆଉ ସେ ଗାଡ଼ି କ'ଣ? ଗୋଟେ ଏର୍ଟିଗା କାରରେ ଯାଉଥିଲେ। ତାକୁ ସେଇ କାର୍ ମଧ୍ୟ ଜବତ ହେଇଛି ଆଉ ତଦନ୍ତ ଚାଲିଛି। ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ସାର୍। ନାଇଁ, ସେଇଟା ତ କେତେବେଳେ କ'ଣ ହେବ କିଛି କହିହେବନି। କିନ୍ତୁ ଆମେ ଖବର ପାଇଲା ମାନେ ସାଙ୍ଗେ ସାଙ୍ଗେ ଆମର ପୋଲିସ ଏଥିରେ ଆକ୍ଟିଭ ଅଛି ଏବଂ ଯାହା ଯେତେ ପ୍ରକାର ଆମେ କାର୍ଯ୍ୟାନୁଷ୍ଠାନ ନେବା କଥା, ସାଙ୍ଗେ ସାଙ୍ଗେ ଆମେ ସେପଟେ ମଧ୍ୟ କନ୍ଦରପୁର ଥାନା ଏବଂ ବିରିବାଟି ଥାନା ମଧ୍ୟ ଷ୍ଟାଫ୍ ବି ସହଯୋଗ କରୁଛନ୍ତି। ସହଯୋଗ ଫଳରେ ଆମେ ଧରିବାକୁ ତାକୁ ସକ୍ଷମ ସାର୍, ଘଟଣାର ମୁଖ୍ୟ ଅଭିଯୁକ୍ତ ଧରାଯାଇନି ସେ? ମୁଖ୍ୟ ଯିଏ ଆସାମୀ ବୋଲି କୁହାଯାଉଛି, ସେ କ'ଣ ବାଟରୁ ଓହ୍ଲେଇ ଯାଇଛି ବୋଲି ଆମେ, ସେ ଗାଡ଼ିରେ ନଥିଲା, ଗାଡ଼ିରେ ଯେଉଁମାନେ ଥିଲେ ତାକୁ ଧରିଛୁ। ଆଉ ତଥାପି ଆମେ ଚେଷ୍ଟା କରୁଛୁ, ସେ ଅତି ଶୀଘ୍ର ଧରା ହେବ। ଝିଅ କେତେ ଏଜ୍ ହବ ସାର୍, ଯୋଉ ଛୋଟ ଝିଅ ଯୋଉ ଧରା ହେଇଛି? ମାଇନର ଝିଅ। ତ ଇଏ ନିହାତି ଗୋଟେ ଦୁଃଖର କଥା ଆଉ ନିନ୍ଦନୀୟ କଥା। ଏମିତି ଯେଉଁ ପରିସ୍ଥିତି ଆଜି ହେଇଛି ଯେ ଗୋଟେ ପିଲା ଯେ କୋଚିଂ କ୍ଲାସ୍ରୁ ଆସୁଛି, ତାକୁ ବାଟରୁ କିଡ଼ନାପ୍ କରି ନେଉଛନ୍ତି ଯେଉଁଭଳି ଭାବରେ, ଇଏ କଥାକୁ ଆମେ ତ କେହି ବି ସହ୍ୟ ବି କରିପାରୁନୁ। ତ ଆଗାମୀ ଦିନରେ ଯେଉଁ ପିଲାମାନେ ଆମର ସବୁ ପଢ଼ୁଛନ୍ତି ସ୍କୁଲରେ, କଲେଜରେ, କୋଚିଂ ପାଇଁ ଯିବେ, ସେ କେମିତି ଯିବେ? ଏ ଘଟଣା ପରେ ତ ଆଉ କେଉଁ ଗାର୍ଡ଼ିଆନ୍ ମାନେ, କେଉଁ ବାପା ମା ମାନେ ତାଙ୍କ ପିଲାଙ୍କୁ ଛାଡ଼ିବେନି। ପୋଲିସ ଆଜି ଦୁଇ ଜଣଙ୍କୁ ଧରିଲା, ଆଉ କିଛି? ନାଇଁ, ଆମେ ତ ସତ କଥା କହିଲେ ବି ମାନେ କେନ୍ଦ୍ରାପଡ଼ା SP ସାହେବଙ୍କୁ ହଉ କି ପାଟକୁରାର ମାନେ IIC ଯିଏ ଅଛନ୍ତି ଜାମସେଦ ସାହେବ, ତାଙ୍କୁ ଧନ୍ୟବାଦ ଦେବୁ। କାହିଁକିନା ଏଇ ଘଟଣାଟା ସାଙ୍ଗେ ସାଙ୍ଗେ ମାନେ ତାଙ୍କ ପାଖରେ ପହଞ୍ଚିଲା ଏବଂ ସିଏ ଗୋଟେ ତତ୍ପରତା ଦେଖେଇ ବହୁତ କଷ୍ଟ କରି ଯାଇକି ବି କଟକ ପାଖରୁ ବାରବାଟି ବିରିବାଟିରୁ ତାଙ୍କୁ ଧରିଲେ। କିନ୍ତୁ ମୁଖ୍ୟ ଆସାମୀ ଯିଏ, ସେ ଖସିଗଲେ। ଏ ନେଇ କ'ଣ ଦାବି କରୁଛନ୍ତି? ନା, ଆମେ ଦାବି କରୁଛୁ କ'ଣ, ୟା ଦେହରେ ଯିଏ ଦୋଷୀ, ଯିଏ ସମ୍ପୃକ୍ତ, ତାଙ୍କୁ ଧରାଯାଉ, ତାଙ୍କ ପାଇଁ ଯଦି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ପାଟକୁରା ସଂଲଗ୍ନ ଅଞ୍ଚଳରେ ଏକାଧିକ କଲେଜ, ସ୍କୁଲ ରହିଛି। ଛାତ୍ରଛାତ୍ରୀ ମାନେ ଯେତେବେଳେ ଯାଉଛନ୍ତି, ଏମିତି ଘଟଣା କିଛି ଦିନ ଭିତରେ ଦେଖିବାକୁ ମିଳୁଛି। ଲାଗୁଛି କି ପୋଲିସର ପେଟ୍ରୋଲିଂ ବ୍ୟବସ୍ଥା ଆଉ ଟିକେ କଡ଼ାକଡ଼ି ହେବା ଦରକାର? ନାଇଁ, କଡ଼ାକଡ଼ି ତ ହେବା ଦରକାର। ପୋଲିସର ପେଟ୍ରୋଲିଂ ବି ରହୁଛି। ଦେଖନ୍ତୁ ଆଜ୍ଞା, ଦିନ 10ଟା ବେଳେ ପୋଲିସ ବି କ'ଣ କରିବେ? ଦିନ 9ଟା 10ଟା ବେଳେ ଗୋଟେ ପିଲା କୋଚିଂରୁ ଆସିବ, ପୋଲିସ କ'ଣ ଆଉ ତାଙ୍କ ସାଙ୍ଗେ ସାଙ୍ଗେ ଯିବ କି? କିନ୍ତୁ ଏଠି ହେଉଛି ଏମାନଙ୍କର ଅଭଦ୍ରାମୀର ପରିଚୟ। ଯେଉଁମାନେ ଧର ପିଲା ଝିଅଟିଏ ଯାଉଛି, ତା ପଛରେ ଆମେ ଗୋଡ଼େଇକି ଯିବା, ତାକୁ ସିସି ମାନେ ଟିଟିକାରି ମାରିବା, ସିସି ମାରିବା, ତାକୁ ଫଲୋ କରି ବିଭିନ୍ନ ପ୍ରକାର ଅସାମାଜିକ କାମ କରିବା। ଆଉ ଏଇଟାକୁ ପୋଲିସ ସିନା ଗୋଟେ କଥା ହେଇଥାନ୍ତା ଯଦି ରାତି ଅଧରେ ହେଲା କି ପୋଲିସ କି ଆଉ କେଉଁଠି ହେଉଛି। ଏଠି ତ ଦିନ ଦ୍ୱିପହରେ ହେଲା, 10ଟା ବେଳେ ଗୋଟେ ପିଲା କୋଚିଂରୁ ଫେରୁଛି, ତାକୁ ଦେଖିଲା କିଡ଼ନାପ୍ କରାଯାଉଛି। ମେନ୍ ଆସାମୀ ଯାହାର ଆମେ ତ ଏବେ ତ କହୁଛୁ, ମାନେ ଆମେ ଏସ୍ ପି ସାହେବଙ୍କୁ କହିବୁ ଆଉ ଆମର ଯିଏ ଅଛନ୍ତି I sir ତାଙ୍କୁ ବି କହୁଛୁ, ମେନ୍ ଆକ୍ୟୁଜକୁ ଆଗେ ଧରନ୍ତୁ ଏବଂ ତାଙ୍କ ତଦନ୍ତ ଭିତରେ ସେ ଯେତିକି ବି ଧରୁଛନ୍ତି, ସେଇ ହିସାବରେ ତା ବିରୁଦ୍ଧରେ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, କଠୋର କଠୋର କାର୍ଯ୍ୟାନୁଷ୍ଠାନ ହେବ, ସେଥିପାଇଁ ସେ ବ୍ୟବସ୍ଥା କରନ୍ତୁ। ଏକଥା ନହେଲେ ବି ସାରା ପାଟକୁରା, ଆମେ କାହିଁକି, ସାରା ପାଟକୁରା ଅଞ୍ଚଳର ଆଜି ଦେଖନ୍ତୁ ଏ ଯେଉଁ ଜନସମୁଦ୍ର ହେଇଛି, ଏଠି କ'ଣ ହେଇଛି? ଗୋଟିଏ ବାପ ମାଆର ପିଲା ଯାଇଛି ନା କ'ଣ? ଯେତେ ଲୋକ ଅଛନ୍ତି ତାଙ୍କରି ପିଲା ପଳେଇଛନ୍ତି ନା ତାଙ୍କରି ଭାଇ ଭଉଣୀମାନେ ଅଛି? ସମଗ୍ର ସମସ୍ତ ଲୋକ ମାନେ ଆଶ୍ଚର୍ଯ୍ୟ ଯେ ଏମିତି ଯଦି ଗୋଟେ ଘଟଣା ହେବ, 9ଟା 10ଟା ବେଳେ ଗୋଟେ ପିଲା ଆସିବ, ସିଏ ଘରେ ଯାଇ ପହଞ୍ଚି ପାରିବନି, ତାହେଲେ ଆଉ ପିଲା ତ ଆଉ ଯିବେନି ପଢ଼ିବାକୁ, ସ୍କୁଲ କଲେଜ ଯିବେନି। ତାଙ୍କ ଘରେ ସ୍କୁଲ କଲେଜ ସରକାର କରିବେ, ସେ ସେଇଠି ପଢ଼ିବେ। ତେଣୁ ଆମେ କହୁଛୁ, ମାନେ ମୁଖ୍ୟ ଯିଏ ଆସାମୀ ଅଛନ୍ତି ତାଙ୍କୁ ଧରି ତାଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଗଲେ। Bureau report, Nexus Odisha news.